ଚଳିତ ବର୍ଷ ରଥଯାତ୍ରା ହେଉଛି ବିରଳ ରଥଯାତ୍ରା, ଆଉ ସେଥିପାଇଁ କିଭଳି ଭାବରେ ଏ ରଥଯାତ୍ରାକୁ ସଫଳତା ପୂର୍ବକ ସମସ୍ତ ରୀତିନୀତି କାନ୍ତିକୁ କରିବା ସହିତ ଏ ରଥଯାତ୍ରା କେମିତି ସହଳ ଭାବରେ ହୋଇପାରିବ, ସେଥିପାଇଁ ଆଜି ସମୀକ୍ଷା ବୈଠକ ସମସ୍ତଙ୍କୁ ନେଇ ଡକାଯାଇଥିଲା ଏବଂ ଏ ରଥଯାତ୍ରା ସଫଳ ହେବା ପାଇଁ ସମସ୍ତଙ୍କର ଆନ୍ତରିକତା ଏବଂ ଇଚ୍ଛା ଥିବା କାରଣରୁ ନିଶ୍ଚିତ ଭାବରେ ସଫଳ ହେବ। ଏ ଆଲୋଚନା ସଫଳ ପୂର୍ବକ ହୋଇଛି ଏବଂ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ଦାୟିତ୍ୱପୂର୍ଣ୍ଣ ଭାବରେ ସମସ୍ତ କାର୍ଯ୍ୟକୁ ସଫଳତାର ସହିତ ସମ୍ପାଦନ କରିବେ ଏବଂ ସମସ୍ତ ଶ୍ରୀମନ୍ଦିର ସହିତ ସମ୍ପୃକ୍ତି ଥିବା ସେବାୟତ ଏବଂ ନିଯୋଗର ଏବଂ ଅନ୍ୟ ସମସ୍ତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ରଥଯାତ୍ରାରେ ସମସ୍ତଙ୍କ ସହିତ ଆଗରୁ ମଧ୍ୟ ଆଲୋଚନା ହୋଇଛି ଏବଂ ଆଜି ତାର ସମୀକ୍ଷା ଥିଲା ଏବଂ ନିଶ୍ଚିତ ଭାବରେ ଏ ରଥଯାତ୍ରା ବିରଳ ଏବଂ ଅଭୂତପୂର୍ବ ହେଲେ ମଧ୍ୟ ଏହା ସମସ୍ତଙ୍କର ସହଯୋଗରେ ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ସଫଳ ହେବ ଏବଂ ସେଥିପାଇଁ ଆଜି ଏ ବୈଠକ ମଧ୍ୟ ସଫଳ ହୋଇଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅପିଲ କରୁଛି ଯେ ଏହା କିଭଳି ଭାବରେ ସଫଳପୂର୍ବକ କାମ ହୋଇପାରିବ, ସମସ୍ତଙ୍କର ସହଯୋଗ ରହିବ। ଗଣମାଧ୍ୟମର ସମସ୍ତ ଟିମ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ସେମାନେ ମଧ୍ୟ ତାଙ୍କର ସହଯୋଗ ପୂର୍ବକ ଏ କାର୍ଯ୍ୟକ୍ରମକୁ ସଫଳ ସମ୍ପାଦନ କରାଇବାରେ ସହଭାଗିତା ରଖିବେ। ଧନ୍ୟବାଦ। ନାହିଁ, ସେ କଥା ତ ମୁଁ କହିଛି, ଯେହେତୁ ଏ ରଥଯାତ୍ରା ଦୁଇ ଦିନ ଧରିକରି ଅନୁଷ୍ଠିତ ହେବ, ସେଥିପାଇଁ ଦ୍ୱିତୀୟ ଦିନ ମଧ୍ୟ ସରକାରୀ ସେଥିପାଇଁ ଛୁଟି କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଆଉ ସମସ୍ତଙ୍କୁ ସହଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ଏଣୁ ଏହା ନିଶ୍ଚିତ ଭାବରେ ସଫଳ ହେବ। ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମକୁ ଅଧିକ ଉତ୍ସାହିତ ହେବା ପାଇଁ ପଡ଼ିଛି ଏବଂ ତାଙ୍କର ଉପସ୍ଥିତି ମଧ୍ୟ ଆମକୁ ଏକ ଏ ରଥଯାତ୍ରାରେ ସଫଳ ହେବା ସହିତ ଐତିହାସିକ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ହୋଇସାରିଛି।